ଅବହେଳିତ ଅବସ୍ଥାରେ ବ୍ୟାସକବିଙ୍କ ସ୍ମୃତି ସଦନ, ରକ୍ଷଣବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଲେଖକଙ୍କ ପାଠାଗାର, ଲିଭିଗଲାଣି ବୋର୍ଡର ଅଧା ଅକ୍ଷର, ହେଲେ ବି ପଡ଼ୁନି ଜିଲ୍ଲା ପ୍ରଶାସନର ନଜର। ଓଡ଼ିଆ ସାହିତ୍ୟ ଜଗତରେ ଫକୀରମୋହନ ଯୋଡ଼ିଥିଲେ ନୂଆ ଫର୍ଦ୍ଦ, ମାଟି ପ୍ରତି ତାଙ୍କ ଅବଦାନ ସ୍ମରଣୀୟ, ଦୁଃଖ ଓ ପରିତାପର ବିଷୟ। ତାଙ୍କ ନାମରେ ଢେଙ୍କାନାଳ ଜିଲ୍ଲାରେ ଏକମାତ୍ର ସ୍ମୃତି ସଦନ ଓ ପାଠାଗାର ରହିଥିଲେ ମଧ୍ୟ ରକ୍ଷଣବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଏମିତିକି ସ୍ମୃତି ସଦନରେ ଲାଗିଥିବା ବୋର୍ଡର ଅକ୍ଷର ଲିଭିଗଲାଣି, ଏପରିକି ଆଜି ପର୍ଯ୍ୟନ୍ତ ତାଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିଟିଏ ମଧ୍ୟ ନିର୍ମାଣ ହୋଇନାହିଁ। ଏସବୁ ଦେଖିଲେ ଜିଲ୍ଲା ପ୍ରଶାସନର ଫକୀର ମୋହନଙ୍କ ପ୍ରତି ଥିବା ଆନ୍ତରିକତା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏନେଇ ପଚାରିବାରୁ ରକ୍ଷଣବେକ୍ଷଣ ନିମନ୍ତେ ଆର୍କିଓଲୋଜି ବିଭାଗକୁ ଚିଠି ଲେଖିଥିବା କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। ଫକୀରମୋହନ ସେନାପତିଙ୍କର ସ୍ମୃତି ସଂସଦକୁ ଯେଉଁଠି ଯେଉଁ ଘରେ ସେ ରହୁଥିଲେ ସେଠୁ ବାଉଁଶ ବଣ ଥିଲା, ସେ ବାଉଁଶ ବଣକୁ ସଫା କରି ତାଙ୍କ ପାଇଁ ରାଜା ଘର କରିଦେଇଥିଲେ। ସେ ଘରଟିକୁ ରକ୍ଷଣାବେକ୍ଷଣ ନକରି ଜିଲ୍ଲା ପ୍ରଶାସନ ପ୍ରଥମ କରି ସେମାନଙ୍କୁ ଗୋଟେ କ୍ୱାର୍ଟର୍ରେ କରିଦେଲେ, ତାଙ୍କ ଏମ୍ପ୍ଲୟିମାନଙ୍କ ପାଇଁ କ୍ୱାର୍ଟର୍ ଭାବରେ ଯୋଗାଇଦେଲେ, ଯାହାଫଳରେ ସେ ଘରଗୁଡ଼ିକ ବ୍ୟବହାର ହେବା ଦ୍ୱାରା ଲୋକମାନଙ୍କ ଦ୍ୱାରା ସେଗୁଡ଼ିକ ଆହୁରି ଜରାଜୀର୍ଣ୍ଣ ଅବସ୍ଥା ହେଲା। ତା ସାଙ୍ଗରେ ଲାଇବ୍ରେରୀ କରିଦେଲେ, ତାପରେ ସେଠାରୁ ଲୋକମାନଙ୍କୁ ଏମ୍ପ୍ଲୟିମାନଙ୍କୁ ହଟାଇ ଦେଇକି ସେ ଜାଗାରେ ଲାଇବ୍ରେରୀ ହେଲା। ଲାଇବ୍ରେରୀ ହେଲା ଏବଂ ସେ ଲାଇବ୍ରେରୀ ଉପର ଛାତ ଉଡ଼ିଗଲା, ଗଛ ପଡ଼ିକି ସେ ଭାଙ୍ଗିଗଲା, ଏଭଳି ଭାବରେ ବିଭିନ୍ନ ଜିନିଷ ହେଲା। କିନ୍ତୁ ତାର ରକ୍ଷଣାବେକ୍ଷଣ କରିବା ବଦଳରେ ମୁଁ ଯାହା ଶୁଣୁଛି ତାକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁଛନ୍ତି ବା ଅଲଗା କିଛି କରିବା ପାଇଁ, କାହିଁକିନା ସେ ଆଉ କିଛି ନାହିଁ, ତାକୁ ସାଇତି ରଖିବା ଗୋଟେ ସମୟ ଭିତରେ ତାକୁ ସାଇତା ଯାଏ, ପୁରା ନଷ୍ଟ ହୋଇସାରିଲା ପରେ ଆଉ କ'ଣ ସାଇତିବେ। ଜରାଜୀର୍ଣ୍ଣ ନୁହଁ, ସେଇଟା ପୁରୁଣା ବିଲ୍ଡିଂଟା, ଯେହେତୁ ସେଟା ଗୋଟେ ହେରିଟେଜ୍ ବିଲ୍ଡିଂ, ସେଥିରେ ଆମେ ହାତ ମାରିପାରିବୁ। ସେଇଟା ଆମେ ଆର୍କିଓଲୋଜିକୁ ଲେଖିଛୁ ତା'ର ରକ୍ଷଣାବେକ୍ଷଣ ପାଇଁ, ନମ୍ବର ଏକ। ନମ୍ବର ଦୁଇ ହେଲା ତା ସାଇଡ଼୍ରେ ଆମର ଲାଇବ୍ରେରୀ ଡିଷ୍ଟ୍ରିକ୍ଟ ଜିଲ୍ଲା ପାଠାଗାରଟା ଚାଲିଛି, ଯେହେତୁ ଏବେ କରୋନା ପାଇଁ ବନ୍ଦ ଅଛି, ତା ସାଇଡ଼୍ରେ ଆମର ନୂଆ ବିଲ୍ଡିଂ ତିଆରି ହେବ, ଯେଉଁଟାକି 30,84,000 ଟଙ୍କାର PWD ଇଷ୍ଟିମେଟ୍ କରିଛି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ। ଗଭର୍ଣ୍ଣମେଣ୍ଟରୁ କିଛି ଆସିନି। ଏବଂ ରହିଲା ଷ୍ଟାଚ୍ୟୁ କଥା, ଷ୍ଟାଚ୍ୟୁ ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଗଭର୍ଣ୍ଣମେଣ୍ଟରୁ କିଛି ଉତ୍ତର ଆସିନି, ଆସିଲେ ବସାଯିବ ଏବଂ ଆମେ ପ୍ରୋସେସ୍ରେ ଅଛୁ। ସମାଜରେ ଘଟୁଥିବା ଘଟଣାବଳୀଗୁଡ଼ିକୁ ବେଶ୍ ନିଖୁଣ ଭାବରେ ଉପସ୍ଥାପନ କରୁଥିଲେ ବ୍ୟାସକବି। ତାଙ୍କ ରଚିତ ରେବତୀ, ଛଅ ମାଣ ଆଠ ଗୁଣ୍ଠୁ, ଲଛମା, ରାଣ୍ଡି ପୁଅ ଅନନ୍ତା, ପେଟେଣ୍ଟ ମେଡିସିନ୍ ପ୍ରମୁଖ ବେଶ୍ ଲୋକପ୍ରିୟ। 1877 ମସିହାରୁ 1883 ମସିହା ପର୍ଯ୍ୟନ୍ତ ସେ ଢେଙ୍କାନାଳରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାର୍ଯ୍ୟରତ ଥିଲେ। ଢେଙ୍କାନାଳ ଆସିବା ପରେ ତାଙ୍କ ଜୀବନରେ ଆରମ୍ଭ ହୋଇଥିଲା ଦୁଃଖ ଓ ପୀଡ଼ାର ଏକ ନୂତନ ଅଧ୍ୟାୟ, ଯାହା ତାଙ୍କ ଆତ୍ମଜୀବନୀରେ ଉଲ୍ଲେଖ। ମାତ୍ର 6 ମାସ ବୟସରେ ପୁଅର ମୃତ୍ୟୁ ଦେଖି ପତ୍ନୀ ମାନସିକ ଭାରସାମ୍ୟ ହରାଇଥିଲେ। ତାଙ୍କ ପତ୍ନୀଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ଢେଙ୍କାନାଳ ମହାରାଜାଙ୍କ ପୁସ୍ତକାଳୟଠୁ ବାଲ୍ମୀକି ରାମାୟଣ ଆଣି ଓଡ଼ିଆ ଅନୁବାଦନ କରିଥିଲେ, ଯାହା ଓଡ଼ିଆ ସାହିତ୍ୟ ଜଗତ ପ୍ରତି ତାଙ୍କର ଶ୍ରେଷ୍ଠ ଅବଦାନ। ଫକୀରମୋହନ କଥା ସମ୍ରାଟ ଥିଲେ, ଏଇଠି ସେ ସଂସ୍କୃତ ମହାଭାରତ ରାମାୟଣକୁ ଓଡ଼ିଆରେ ଲେଖିଥିଲେ। ସେ ଖାଲି କଥା ସମ୍ରାଟ ନଥିଲେ, ଆମର ସେତେବେଳେ ଯେତେବେଳେ ବଙ୍ଗାଳୀମାନେ ଚକ୍ରାନ୍ତ କଲେ, ଓଡ଼ିଆ ଭାଷାକୁ ତଳିତଳାନ୍ତ କରିବେ ଏବଂ ବଙ୍ଗାଳୀ ଭାଷାକୁ ଉପରକୁ ଉଠାଇବେ, ସେତେବେଳେ ସେ ସେନାପତି ହୋଇ ପୁରୋଧା ହୋଇ ସେ ତାକୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଭାଷା ଆନ୍ଦୋଳନ କରିଥିଲେ। ଭାଷା ଆନ୍ଦୋଳନ କରି ସେ ଓଡ଼ିଆ ଭାଷାକୁ ବଞ୍ଚାଇଥିଲେ ଏବଂ ସେ ଜାଣିଥିଲେ ଯେ ଏଇଟା ହେଉଛି ଓଡ଼ିଆମାନଙ୍କର ଅଧିକାର। ଅଧିକାର ହେଉଛି ଏଭଳି ଗୁଡ଼ିଏ ପାରିପାର୍ଶ୍ୱିକ ବ୍ୟବସ୍ଥା ଯାହା ବ୍ୟତିରେକ ଜଣେ ଉତ୍କୃଷ୍ଟ ଜୀବନଯାପନ କରିପାରିବ ନାହିଁ। ଏଠି ଆମର ସୌଭାଗ୍ୟ, ଫକୀରମୋହନ ସେନାପତି ଢେଙ୍କାନାଳରେ ଦେୱାନ ଥିବା ସମୟରେ ତାଙ୍କର ପୁତ୍ରର ବିୟୋଗରେ ପତ୍ନୀଙ୍କୁ ସାନ୍ତ୍ୱନା ଦେବା ପାଇଁ ବାଲ୍ମୀକି ରାମାୟଣ ରାଜାଙ୍କ ନରୁ ଆଣି ଏଠି ଓଡ଼ିଆ ଅନୁବାଦ କରିଥିଲେ, ଯାହାକି ଉତ୍କଳ ଦୀପିକା ପ୍ରେସ୍ରେ ପ୍ରକାଶିତ ହୋଇଥିଲା ଏବଂ କର୍ମବୀର ତାକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଆରେ ଅନୁବାଦର ଯେଉଁ ବାଲ୍ମୀକି ରାମାୟଣର ଯେଉଁ ଓଡ଼ିଆ ଅଭାବଟି ପୂରଣ ହୋଇଥିଲା ଏବଂ ଢେଙ୍କାନାଳ ବହୁତ ସାରସ୍ୱତ ଜିନିଷ ସେ ସାହିତ୍ୟର ସାଧନା କରିଛନ୍ତି। ଫକୀର ମୋହନଙ୍କ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହ ସ୍ମୃତି ସଦନର ପୁନରୁଦ୍ଧାର କରିବା ପାଇଁ ଦାବି କରାଯାଉଛି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ପିଢ଼ି ଫକୀର ମୋହନଙ୍କ ଢେଙ୍କାନାଳ ପ୍ରତି ଥିବା ଅବଦାନ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ହୋଇ ରହିଯିବେ। ଢେଙ୍କାନାଳରୁ ବିପ୍ଲବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।